ବୁକିଂ ଯାଉଛି ତମର କି ନିଜ ମୁଁ ଆସିଲା ଖାଲି ଲୋକ ଆଜି ଯୋଉ କଣ କହୁଥିଲି କହିଲ ମୁଁ ବି ଜାଣିନି ଷଣ୍ଢ ତ ନାହିଁ କାହିଁ ତ କାଲି ରାତି ଜାଗା ମୁଁ ରୁକୁ ଦେଖୁଥିଲି କାହିଁକି ଆମର ଚିକେନ ଚଟପଟି ମିସ୍ତ୍ରୀ ଇଏ ହେଉଛନ୍ତି ଆମର ଚିକେନ ଚଟପଟି ମିସ୍ତ୍ରୀ ସିଏ ଯାଇକି ବାଙ୍ଗାଲୋର ସ୍ପେଶାଲ ଆସନ୍ତି ଚଟପଟି ପାଇଁ ତମେ ଏତେ ଟୋପି ଦିକା ଆଣିଦେବି ମାଗଣା କରି ମିଳୁଛି ତାପରେ ସିଙ୍ଗିଲ କରିବ ଯଦି ସେ ଯୋଉ ୟାର ଭଲ ଯଦି ବାଟକୁ ଆଉ ଲିକୁର ଭଲ ସିଙ୍ଗିଲ କରିବ ଯଦି ବାଟକୁ ଧୋଇକିରି ବାଟଉଛନ୍ତି ସମସ୍ତେ ବାଟୁ ଆଉ ବାଟକୁ ଧୋଇକିରି ବାଡେଇଲେଣି ମୁଁ ଆହୁରି ଗୋଟେ ଯାହା ଦେଖିଥିଲି କିଏ ଗୋଟେ ବାଡେଇଲା ମ କହୁଛି ବାଟକୁ ମୁଣ୍ଡରେ କିଛି ନ ରଖି ଯଦି ପିଟିବ ବାଜିବ ଭାବିବ କହିବ ଏଇଟା ଭଲ ଭଲ ଏଇଟା ପିଟିବି ଆଣିଯିବେ ପୁଣି ଟିକେ ତମର ଅଭିଜ୍ଞତା ନା ଆଉ ବର୍ତ୍ତମାନ ପିଆଜ ରେଡି ହେଇଯାଇଛି ୟା ପରେ ଆମେ ଅଦା ରସୁଣ ନ ଦେଇ ଚିକେନ କୁ ଦବା ଯେ କି ଚିକେନ ଚଟପଟି ହବ ନା ଆମର ସିଂହ ମିସ୍ତ୍ରୀ ବସିଛନ୍ତି ସେ ହାଇଦ୍ରାବାଦର ସ୍ପେଶାଲ ବିରିୟାନୀ ଦମ ବିରିୟାନୀର ତାଙ୍କୁ ସହଯୋଗ କରୁଛନ୍ତି ଆମର ବାଙ୍ଗାଲୋରର ପାଣି ଦଉଛନ୍ତି ନା ଏ ଯୋଉ ଚିକେନ ଆଇଁଷିଆ ଅଂଶଟା ଯାଉନି ତ ଚିକେନ ଚଟପଟିର ଅସୁବିଧାଟା ହଉଛି କଣ ନା ଚିକେନ ପାଣିଟା ମରିଯିବ ଯୋଉଟା କି ଚିକେନର ଯୋଉ ଆଇଁଷ ବାସ୍ନାଟା ଆଉ ତମେ ଦେଖିବାକୁ ପାଇବ ନାହିଁ ତାପରେ ନାହିଁ କଲା ଗୋଟେ କଣ ତାକୁ ଗୁଡ ଧରୁ ନା ତାପରେ ରୁଚିର ମିଟ୍ ମସଲା ତାପରେ ଆଇଲା ପରେ